ना हसिले तम विद्यालय जोरदार करतले स्वागत करंतु अध्यापक रमाकांत मिश्र को ମାନେ ଯେମିତିକି ଆମେ ଜାଣିଛୁ ଆଜିର ବିଷୟ ଆମେ ମାଆ ପାଇଁ ସମର୍ପିତ କରୁଛୁ ସ୍ତ୍ରୀ ପାଇଁ ନାହିଁ କିନ୍ତୁ ଆପଣ ବାହାଭଳି ବର ବେଶରେ ଆସିଛନ୍ତି ସବୁବେଳେ ମା ଆଖିରେ ତା ପୁଅ ଏମିତି ଦେଖାଯାଏ ଆରେ ବାହା ମା ସେଦିନ କାନ୍ଦିଥାଏ ଯେଉଁଦିନ ପୁଅ ବାହା ହେବାକୁ ଯାଏ ମୁଠି ଚାଉଳ ଦିଏ ସେଦିନ ମା ଆଖିରୁ ଦୁଇ ଟୋପା ଲୁହ ଜଳିଥାଏ କଥା ଏଇ ସମୟରେ ଠିକ ଠିକ ବୋଲେ ୟା ପରେ ଅବସ୍ଥାରେ ତାର କ'ଣ ହବ ଏଇ ଭାବିକିରି ନା ସେ କଥାଟି ହେଉଛି ଯେ ଆଜି ପର୍ଯ୍ୟନ୍ତ ମୁଁ ଯାହାକୁ ଆବରି ରଖିଥିଲି ଆଉ ଗୋଟିଏ ସ୍ତ୍ରୀ ଠିକ ରୂପେ ତାର ଯତ୍ନ ନେଇପାରିବ ତ ସେଥିପାଇଁ ମା କାନ୍ଦେ ସ୍ୱାଗତ ସ୍ୱାଗତ ବହୁତ ବଢ଼ିଆ ଆଜି ଯାହା ପାଇଁ ପୃଥିବୀର ସବୁ ଶବ୍ଦ ନିଅଣ୍ଟ ପଡ଼େ ତା ନାଁ ମା ମଣିଷ ନୁହେଁ ସବୁ ପ୍ରାଣୀମାନେ ଯେତେବେଳେ ମା ପେଟରେ ଥାଆନ୍ତି ସେତେବେଳେ ତାଙ୍କର ଯେତେବେଳେ ତାଙ୍କଠାରେ ପ୍ରାଣ ସତ୍ତାର ସଞ୍ଚାର ହୁଏ ତାଙ୍କର ପ୍ରଥମ ଅନୁଭବ ମା ବା ତାପରେ ଭୂମିଷ୍ଠ ହେଲା ପରେ ଯାହାକୁ ପ୍ରଥମେ ଦେଖନ୍ତି ସିଏ ମା ମାନାମ ମଧୁର ଅତି ଅମୃତ ସମାନ ମାନାମେ ଶୀତଳ ହେଉ ସବୁରି ପରାଣ ମା ବିଷୟରେ କିଛି କହି ହୁଏ ନାହିଁ ମୋର ଗୋଟିଏ ଛୋଟିଆ କବିତାଟିଏ ମୁଁ ସମର୍ପଣ କରିବି ସମଗ୍ର ମାତୃଜାତିକୁ ସ୍ୱାଗତ ମାତୃଜାତିର ସବୁ ସଦସ୍ୟମାନଙ୍କୁ ସ୍ୱାଗତ ଈଶ୍ୱର କହିଲେ ଦୃଷ୍ଟି ନେ ହେବୁ ଜ୍ଞାନୀ ସେ କହିଲା ନା ଈଶ୍ୱର କହିଲେ ଦୃଷ୍ଟି ନେ ହେବୁ ଜ୍ଞାନୀ ସେ କହିଲା ନା ଈଶ୍ୱର କହିଲେ ବିବେକ ନେ ହେବୁ ରାଜା ସେ କହିଲା ନା ଈଶ୍ୱର କହିଲେ ଶବ୍ଦ ନେ ହେବୁ କବି ସେ କହିଲା ନା ବୁନ୍ଦାଏ ଲୁହ ଦିଅ ଟୋପାଏ କ୍ଷୀର ଦିଅ ମୁଁ ହେବି ମା ବହୁତ ବଢ଼ିଆ ଏଇଠି ପଦେ କହିବାକୁ ଚାହିଁବି ଏହା ହାସ୍ୟ ବ୍ୟଙ୍ଗର କାର୍ଯ୍ୟକ୍ରମ ବ୍ୟଙ୍ଗ କବିମାନଙ୍କୁ ସମସ୍ତେ ଭାବନ୍ତି ସେମାନେ ସବୁ ଲୋକମାନଙ୍କର ଘାକୁ ଉଖୁରାନ୍ତି ଲୋକମାନଙ୍କୁ ଆଘାତ ଦିଅନ୍ତି କିନ୍ତୁ ସେମାନେ ମଧ୍ୟ କବି ମଣିଷକୁ ଯିଏ ଭଲ ପାଇ ଜାଣିଛି ସେ ହିଁ କବି ହେଇପାରେ ଯେମିତି ପୃଥିବୀରେ ସବୁ ଭଲ ପାଇବା ମାଆର ଭଲ ପାଇବାର ଅନୁକରଣ ମାତ୍ର ମା ଯିଏ ନ ମାଗି ଦିଏ ପ୍ରେମିକାକୁ ପ୍ରେମ ମଗାଯାଏ ମାଗିଲେ ସିଏ ଦିଏ ପତ୍ନୀକୁ ଯତ୍ନ ମାଗିଲେ ସିଏ ଦିଏ ଯିଏ ମାଗିବା ପୂର୍ବରୁ ଅନ୍ତର ଚିହ୍ନି ଦେଇଦିଏ ସବୁ ତାରି ନା ମା ମା ବିଷୟରେ ଜ୍ଞାନ ଗୋଟେ ଛୋଟିଆ କାହାଣୀ ବହୁ କାଳୁ ସାରା ପୃଥିବୀରେ ପ୍ରଚଳିତ ସମସ୍ତେ ବୋଧେ ଜାଣିଥିବେ କୌଣସି ଦେଶରେ କୌଣସି ଯୁଗରେ ପୁଅଟିଏ ଝିଅଟିକୁ ଭଲ ପାଉଥିଲା ଝିଅଟି ଦିନେ କହିଲା ତୁମେ ମୋତେ ଯାହା ମାଗିବି ଦେଇପାରିବ ପୁଅ ଆଖିରେ ତ ସେତେବେଳେ ଅଞ୍ଜନ ତେଣୁ ପୁଅ କହିଲା ନିଶ୍ଚୟ ଦେଇପାରିବି ଯାହା ମାଗିବ ଦେଇପାରିବି ସେ କହିଲା ତାହେଲେ ତୁମର ମାର କଟା ମୁଣ୍ଡ ଆଣିଦିଅ କହିବା ବାହୁଲ୍ୟ ଯେତେବେଳେ ମଣିଷ ପ୍ରେମରେ ପଡ଼େ ସେତେବେଳେ ତାକୁ ଆଉ କିଛି ଦିଶେ ନାହିଁ ଏବଂ ସେ ପୁଅଟି ବଡ଼ ଆଗ୍ରହର ସହିତ ଗଲା ମାର ମୁଣ୍ଡଟିକୁ କାଟିଲା ମାର ମୁଣ୍ଡଟିକୁ ଧରି ପ୍ରେମିକାକୁ ଦେବା ଲାଗି ପ୍ରେମିକାକୁ ଦେଲେ ସ୍ୱର୍ଗ ସୁଖ ଲାଭ ହେବ ପ୍ରେମିକାକୁ ଦେବା ପାଇଁ ଗଲାବେଳକୁ ବାଟରେ ଜୋରରେ ଆସିଥିଲା ବେଳେ ଝୁଣ୍ଟି ପଡ଼ିଲା ମାର କଠାମୁଣ୍ଡଟା ତଳେ ପଡ଼ିଗଲା ମାର କଠାମୁଣ୍ଡ ପଚାରିଲା ପୁଅ କାଟିଲା କିରେ ତାହା ହିଁ ମା ମା ବିଷୟରେ ମୁଁ ଆଉ କିଛି କହିପାରିବି ବୋଲି ଭାବିପାରୁନି ଆଉ ବ୍ୟଙ୍ଗ କବିମାନଙ୍କ ଉପରେ କହୁଥିଲି ଗୋଟେ ପୁରୁଣା କାଳୁ ଗୋଟେ କଥାଟିଏ ଅଛି ଏଇ ବ୍ୟଙ୍ଗ କବିମାନେ ସମସ୍ତେ ଭାବରେ ଜୁଡ଼ୁବୁଡ଼ୁ ସେମାନେ ସମସ୍ତେ କବି ଏବଂ ସେଇ ମାଠୁ ଭଲ ପାଇବା ଶିଖି ଯିଏ ମଣିଷମାନଙ୍କୁ ଭଲ ପାଆନ୍ତି ସେଇମାନେ ହିଁ କବି ନିଜକୁ ବୋଲେଇବାର ଯୋଗ୍ୟତା ଆସେ ସେମାନଙ୍କର ବ୍ୟଙ୍ଗ କବି ଟିକେ ନିଆରା ଗୋଟେ ପୁରୁଣା କଥା ଅଛି ଜଣେ ରୋଷେୟା ବସି ପିଆଜ କାଟିଲା ବେଳେ ପିଆଜକୁ ଟିକି ଟିକି କରି କାଟୁଛନ୍ତି ଏବଂ ପିଆଜ ଦେଖିଲା ଲୋକଟି ଆଖରୁ ଧାରଧାର ଲୁହ ବହିଯାଉଛି କହିଲା ରେ ବାୟା ତୁ କାହିଁକି କାନ୍ଦୁଛୁ
ଯୋଉଟା କଟା ହଉଛି ସେଇଟା ମୁଁ ଲୋକଟି କହିଲା ମୁଁ ଜାଣିଛି ଯୋଉଟା କଟା ହଉଛି ସେଇଟା ତୁ କାଟୁଥାଏ ମୁଁ କାନ୍ଦୁଥାଏ ମୁଁ ସେଇଥିପାଇଁ ତ ମୁଁ ବ୍ୟଙ୍ଗ କବି ତେଣୁ ସବୁ ବ୍ୟଙ୍ଗ କବିଙ୍କ ତରଫରୁ ମୁଁ ପଦେ କଥା କହିବାକୁ ଚାହେଁ ବ୍ୟଙ୍ଗକୁ କେବେ ଭାବିବେ ନାହିଁ ଯେ ଏମାନେ ମଣିଷମାନଙ୍କୁ ଭଲ ପାଆନ୍ତିନି ବହୁତ ଭଲ ପାଆନ୍ତି ମଣିଷମାନଙ୍କ ଠାରୁ ଦୋଷ ତ୍ରୁଟି କେମିତି ଦୂରେଇ ଯିବ ଏବଂ ନିଜକୁ ସେଇ ମାନବ ଜାତିର ଜଣେ ସଦସ୍ୟ ଭାବରେ ନିଜ ଭୁଲ ବି ଦେଖାଉଥାନ୍ତି ସେଇ ବ୍ୟଙ୍ଗ କବି ଏବଂ ଏଇ ଚମତ୍କାର କାର୍ଯ୍ୟକ୍ରମରେ ଆଜି ମାତୃଦିବସ ପାଇଁ ଆମେ ଯେଉଁ କାର୍ଯ୍ୟକ୍ରମଟି କରୁଛେ ସେଥିଲାଗି ମୁଁ ବହୁତ ନିଜକୁ ଧନ୍ୟ ମନେ କରୁଛି ମୁଁ ଆର ଗୋଟେ ଅଂଶ ହେଇପାରିଛି ଏବଂ ଈଶ୍ୱର କରନ୍ତୁ ସମସ୍ତେ ଏଇ ମାତୃ ଜାତିର ସବୁ ସଦସ୍ୟଙ୍କୁ ପୁଣି ଥରେ ମୋର ଅନ୍ତର ପ୍ରଣାମ ଜଣାଉଛି ନା ହସିଲେ ତମ ବିଦ୍ୟା